ହେଉଛି କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉତ୍କୃଷ୍ଟ ପୀଠ। ଏଠି ବହୁ କଳାକାରଙ୍କର ଜନ୍ମ। ଗାଁ ଗାଁରେ, ସହରର ସାହି ଗଳିରେ ଯାହାକୁ ଛୁଇଁବ ସେ ଜଣେ କଳାକାର। ତେଣୁ ଆମର ଏଇ ପଠାଣି ସାମନ୍ତ ଅଡ଼ିଟୋରିୟମଟା ହେଲା ପରେ ଏଠି ସପ୍ତାହ ସପ୍ତାହ ବ୍ୟାପୀ ନାଟକ ମଞ୍ଚସ୍ଥ କରାଯାଉଛି, କମ୍ପିଟିସନ୍ ମଧ୍ୟ ହେଉଛି ଏବଂ ସାରା ଓଡ଼ିଶାର ବିଭିନ୍ନ ନାଟ୍ୟ ମଞ୍ଚମାନେ ଆସିକି ମଧ୍ୟ ଯୋଗ ଦେଉଛନ୍ତି। ଏଇଟା ଗୋଟେ ଜାତିର ଅସ୍ମିତାର ଶୁଭ ଲକ୍ଷଣ, କାହିଁକିନା କଳା, ସାହିତ୍ୟ, ସଂସ୍କୃତି, ଲୋକଗୀତ, ଲୋକକଥା, ଲୋକନୃତ୍ୟ, ଲୋକ ସାହିତ୍ୟ ବଞ୍ଚିବାର ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ତେଣୁ ନୟାଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସହର ଆଡ଼କୁ ଆଗେଇବାର ଏ ଗୋଟେ ଲକ୍ଷଣ। ଆପଣ ବିଶ୍ୱାସ କରନ୍ତୁ ଯେ ଏ ଯେଉଁ ସାମାଜିକ ନାଟକ 7 ଦିନ ଧରି ହେଉଛି, ମୁଁ ପ୍ରାୟ ଦିନ ଆସୁଛି ଏବଂ ଆମର ଏଠି ସିଟିଂ କାପାସିଟି ବାଦ ଲୋକ ଠିଆ ହେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଦେଉଛି ଏବଂ ମୁଁ ଆଶାବାଦୀ ଯେ ନୟାଗଡ଼ରେ ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଉଛି, ପ୍ରତିଟି ଇଭେଣ୍ଟ ନୟାଗଡ଼ର ଆଗକୁ ଯିବ ଏବଂ ଆମେ 90 କିଲୋମିଟର ଦୂରରେ ରାଜଧାନୀଠୁ ଅଛେ। ନିଶ୍ଚିତ ଭାବରେ ରାଜଧାନୀକି କମ୍ପିଟିସନ୍ କଲା ଭଳିଆ ସମସ୍ତ ପ୍ରୟାସ ଏଠି ହେବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯେତେ ଇଭେଣ୍ଟ ହେଉଛି କରାଯାଉଛି। ଏବଂ କେବଳ ଇଏ ନୁହଁ, ଆମର ଆପଣ ଦେଖିବେ ସଙ୍ଗୀତ ପ୍ରତିଯୋଗିତା ଏବଂ ନାଟ୍ୟ ଗୀତ ପ୍ରତିଯୋଗିତା ଏସବୁ ମଧ୍ୟ ଭଲ ଭାବରେ ହେଉଛି। ଏବଂ ମୁଁ ଆୟୋଜକମାନେ ଯେଉଁଭଳି କଷ୍ଟ ସ୍ୱୀକାର କରି 7 ଦିନ ଧରି ୟାକୁ ଅନୁଷ୍ଠିତ କରାଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହୁ ପ୍ରତିବର୍ଷ, ସେଥିପାଇଁ ଯାହା ଆବଶ୍ୟକ ତାକୁ ମୁଁ ନିଶ୍ଚିତ ଭାବରେ କରିବାର ପ୍ରୟାସ କରିବି। ନୟାଗଡ଼ ନାଟ୍ୟଧାରା ଷଷ୍ଠ ବର୍ଷରେ ଉପନୀତ ହେଲା। 6 ବର୍ଷର ଯାତ୍ରା ଏବଂ 6 ବର୍ଷର ଯାତ୍ରା ଭିତରେ ଆମେ ଗୋଟେ ବଡ଼ ଜିନିଷ ଓଡ଼ିଶାକୁ ଦେଇଛୁ ଯେ ଦୀର୍ଘ 7 ଦିନ ଧରି ନାଟକ ମହୋତ୍ସବ ପ୍ରାୟତଃ କେଉଁଠି ହୁଏ ନାହିଁ। ଆମେ ସେ ଯେଉଁ ସାହସଟି ବାନ୍ଧିଛୁ ସେଟା କିଛି ଛୋଟିଆ ସାହସଟିଏ ନୁହେଁ। ବହୁତ କଷ୍ଟ ପଡ଼ୁଛି, ବହୁତ ପରିଶ୍ରମ ବି ପଡ଼ୁଛି, ତଥାପି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଥିଏଟର ଶୈଳୀର ନାଟକକୁ ନେଇ ଆମେ ଏ ନାଟକ ମହୋତ୍ସବ ଜାରି ରଖିଛୁ ଏବଂ ସ୍ଥିର କରିଛୁ ଏ ଅବସ୍ଥା ନିଶ୍ଚିତ ଭାବରେ ରହିବ ଏବଂ ପ୍ରତିବର୍ଷ ଆମେ ନାଟ୍ୟଧାରାର ଏହି କାର୍ଯ୍ୟକ୍ରମ କରିବୁ। ନାଟକ ହେଉଛି ଡାହାଣୀ, ଆଦିବାସୀ ସଂସ୍କୃତି ଉପରେ ଆଧାରିତ। ଆଦିବାସୀ ଜନଜୀବନର ଯେଉଁ ଅନ୍ଧବିଶ୍ୱାସ, ସେଇ ଅନ୍ଧବିଶ୍ୱାସକୁ ନେଇକି ଆଜିର କାହାଣୀ ଲେଖିଛନ୍ତି ବିଜୟ ମହାନ୍ତି ଏବଂ ତା'ର ନିର୍ଦ୍ଦେଶକ ହେଉଛି ମୁଁ ଡକ୍ଟର ବିଜୟ କୁମାର ଚୌଧୁରୀ। এই ନାଟକ ପାଇଁ ଯଥେଷ୍ଟ ପରିଶ୍ରମ ପଡ଼ିଛି ଏବଂ ଏଇ ନାଟକ ଏଇଟା ଚତୁର୍ଥ ଥର ପାଇଁ ଅଭିନୀତ ହେଉଛି। କଟକରେ, ଭୁବନେଶ୍ୱରରେ ଏବଂ ନୟାଗଡ଼ରେ ଏ ଅଭିନୀତ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଆମେ ଯେଉଁଠିକି ବାହାରକୁ ଯିବୁ ଏଇ ନାଟକକୁ ନେଇକରି ଯିବୁ। ୟା ଭିତରେ ଗୋଟେ ଆତ୍ମା ରହିଛି, ଯେଉଁ ଆତ୍ମା ଆମ ସମସ୍ତଙ୍କୁ ଗ୍ରାସିଛି ଏବଂ ସେଇଭଳି ଭାବରେ ଆମେ ନାଟ୍ୟମନସ୍କ ହେଉଥାଉ ଏବଂ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ନୟାଗଡ଼ର ନାଟକ ମୋ ନିର୍ଦ୍ଦେଶନାରେ ହେଉଛି ସେଇଭଳି ଭାବରେ ଜାରି ରହିବ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନାଟକ କରିବି। ଇଏ ଯେଉଁ କଷ୍ଟ, ସେ କଷ୍ଟ ସାଙ୍ଗରେ ଦର୍ଶକଙ୍କର କୌଣସି ସମ୍ପର୍କ ନାହିଁ। ଆମେ ଭଲ ନାଟକଟିଏ କରିବୁ, ଦର୍ଶକ ଉପଭୋଗ କରିବେ, ସେଇଟା ହେଉଛି ତାଙ୍କର ଆନନ୍ଦ। ଆଜି ଆପଣମାନେ ନିଜେ ଦେଖୁଥିବେ ଦର୍ଶକଙ୍କର ଉପସ୍ଥିତି, ଆପଣମାନେ ଦେଖୁଥିବେ କେତେ ସଂଖ୍ୟାର ଦର୍ଶକ ଆଜି ଉପସ୍ଥିତ ଥିଲେ ଏ ନାଟକ ଦେଖିବା ପାଇଁ। ତେଣୁ ଦର୍ଶକୀୟ ଆଦୃତି ଯେ ଥିଏଟର ନ ପାଉଛି ଏ କଥା ନୁହେଁ, ଆଜିର ନାଟକ ଦର୍ଶକୀୟ ଆଦୃତି ପାଉଛି। ଭଲ ନାଟକଟିଏ ସେମାନେ ଖୋଜୁଛନ୍ତି, ଭଲ ନାଟକଟିଏ ଅଭିନୀତ ହେଲେ ନିଶ୍ଚିତ ଭାବରେ ଦର୍ଶକ ହେବେ ଏବଂ ଦର୍ଶକ ମଞ୍ଚମୁଖୀ ହେବେ। ଏଥିରେ।